ଟିକେ ନ ଦେଉଛି ନାହିଁ ତାକୁ ଆମେ ଆମେ ବାଧ୍ୟ କରିବା, କାରଣ ଆମେ ଆମେ ଡେଲି ଡେଲି ଯାଉଛେ ଗୋଟେ ଜିନିଷ କରିବାକୁ, କି ଆମେ ଡେଲି ବେଗିଂ କରୁଛେ ଯେ ଆଜି ଜଣେ ନଦେଲା ଭଗବାନଙ୍କୁ ଡାକିବା, କାଲି ଆଉ ଜଣେ ଦେଇପାରେ। କିନ୍ତୁ ଏମିତି କରିବା କଥା, ଏମିତି କରିବା ଉଚିତ ନୁହଁ କି କାହାକୁ ଜବରଦସ୍ତି କରି ପଇସା ମାଗିବା। ଟେକ୍ସଟା ଜଣଙ୍କ ଜଣଙ୍କୁ ଛାଡ଼ି ଗୋଟେ ରାତିରେ ପାଞ୍ଚ ଛଅ ଜଣଙ୍କ ସହିତ ଗୋଟେ ନିଡ୍ ରଖିବା, ଏସବୁ ଜିନିଷ ଇଟ୍ସ ଟୁ ପେନ୍ଫୁଲ, ଏଇଟା ବହୁତ ଯନ୍ତ୍ରଣାଦାୟକ। କେବଳ ସେଇ ହିଁ କହିପାରିବ ଯିଏ ଏଇ ଜିନିଷଟାକୁ ଅନୁଭବ କରିଥିବ, ଅଙ୍ଗେ ଲିଭେଇଥିବ। ଦେଖନ୍ତୁ ଏଇଟା ତ ସମାଜ ଉପରେ ନିହାତି ଗୋଟେ ପ୍ରଭାବ ପଡ଼ୁଛି, ଏବେ ପଡ଼ୁଛି ବୋଲି ହିଁ ଲୋକମାନେ ଉତ୍ତେଜିତ ହେଉଛନ୍ତି ଆଉ ସେମାନଙ୍କ ପ୍ରତି ଆକ୍ସନ୍ ନେଉଛନ୍ତି, ପୋଲିସର ସହାୟତା ନେଉଛନ୍ତି ଆଉ ପୋଲିସ ପାଖରେ ସେମାନେ କମ୍ପ୍ଲେନ୍ କରୁଛନ୍ତି, ଆଉ ପୋଲିସ ନିହାତି ଭାବରେ ଆକ୍ସନ୍ ନେଉଛି। କାରଣ ଗୋଟେ ସମୟ ଥିଲା କିନ୍ନରମାନଙ୍କୁ ଲୋକ ଦେବତା ଦେବୀ ଭାବରେ ମୁଣ୍ଡରେ ବୁଲାଉଥିଲେ ଆଉ ସେମାନଙ୍କୁ ବହୁତ ସମ୍ମାନ ଦେଉଥିଲେ, କିନ୍ତୁ କିଛି ମାନେ ଖଳ କିନ୍ନରମାନଙ୍କ ପାଇଁ ସମାଜ ବହୁତ ଖରାପ ହୋଇଯାଇଛି, ଆଉ କିନ୍ନରମାନଙ୍କର ଯେଉଁ ଗୋଟେ ସମ୍ମାନ ଥିଲା, ଯେଉଁ ଡିଗ୍ନିଟି ଥିଲା, ସେଇଟା ନଷ୍ଟ ହୋଇଯାଇଛି। ତେଣୁ ମୁଁ ଏଇଠି ଗୋଟେ କଥା କହି ରଖିବି ଯେ କି ଟ୍ରେନ୍ରେ ଯେଉଁମାନେ ଭିକ ମାଗୁଛନ୍ତି ସେମାନଙ୍କର ଆଗରୁ ମାନେ ମଝିରେ ଟ୍ରେନ୍ରେ ତ କିନ୍ନରମାନେ ବନ୍ଦ ହୋଇଯାଇଥିଲେ, ଭିକ ଫିକ ମାଗୁନଥିଲେ, ଗେଟ୍ ଫେଟ୍ ସବୁ ବନ୍ଦ ହୋଇଯାଇଥିଲା। ଏବେ କିନ୍ନରମାନଙ୍କ ପାଇଁ ଆଇଡେଣ୍ଟି କାର୍ଡ଼ ହୋଇଛି ସ୍ୱତନ୍ତ୍ର, ଯେଉଁ ଆଇଡେଣ୍ଟି କାର୍ଡ଼କୁ ନେଇକି ସେମାନେ ଟ୍ରେନ୍ରେ ବେଗିଂ କରିପାରିବେ। ତ କିଛି କିନ୍ନର ସେତେବେଳେ ଥିଲେ କି ଲୋକ ଖୁସିରେ ଦେଇଦେଉଥିଲେ, ତାଙ୍କ ମୁହଁକୁ ଦେଖିଲେ ପଇସା ଖୁସିରେ ଦେଉଥିଲେ, ଏବେ କିନ୍ତୁ କିନ୍ନରମାନେ ଜୋର ଜବରଦସ୍ତି କରୁଛନ୍ତି। କିଛି କିନ୍ନରମାନେ ସୁନ୍ଦର ପୁଅମାନଙ୍କୁ ଦେଖିଲେ ଜୋର ଜବରଦସ୍ତି କରି ପଇସା ଭିଡ଼ୁଛନ୍ତି, ନଦେଲେ ଯେଉଁ ଅଭିଶାପ ଦେବା କଥା ଆପଣ ଏବେ ଟିକିଏ ଆଗରୁ କହିଲେ, ଅଭିଶାପ ଦେବା, ଗାଳି ଗୁଲଜ କରିବା, ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳି କରିବା, କାହିଁକିନା ସେମାନଙ୍କର ବି ସେଠି ଫ୍ୟାମିଲି ବସିଥିବେ, ସମସ୍ତେ ଥିବେ, ଯଦି ଆମକୁ ବି କି ଆମ ଫ୍ୟାମିଲି ସାମ୍ନାରେ ଗାଳି କରିବା ଆମକୁ ତ ନିହାତି ଭାବରେ କଷ୍ଟ ହେବ। ତ ମୁଁ ଏଇଠି ଗୋଟେ କହି ରହିବାକୁ ଚାହିଁବି, ଯଦି କିଏ ନ ଦେଉଛି ନାହିଁ ତାକୁ ଆମେ ବାଧ୍ୟ କରିବା, କାରଣ ଆମେ ଆମେ ଡେଲି ଡେଲି ଯାଉଛେ ଗୋଟେ ଜିନିଷ କରିବାକୁ, କି ଆମେ ଡେଲି ବେଗିଂ କରୁଛେ ଯେ ଆଜି ଜଣେ ନଦେଲା ଭଗବାନଙ୍କୁ ଡାକିବା, କାଲି ଆଉ ଜଣେ ଦେଇପାରେ। କିନ୍ତୁ ଏମିତି କରିବା କଥା, ଏମିତି କରିବା ଉଚିତ ନୁହଁ କି କାହାକୁ ଜବରଦସ୍ତି କରି ପଇସା ମାଗିବାଟା। ନିହାତି ଭାବରେ ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍, ତ ସାଧାରଣ ଗୋଟେ ଝିଅକୁ ବି ଯଦି ଆପଣ ଏ କ୍ୱେଶ୍ଚିନ୍ କରିବେ, ସିଏ ବି ଏଇ କଥା କହିବ ଯେ ସେକ୍ସଟା ଜଣଙ୍କ ଜଣଙ୍କୁ ଛାଡ଼ି ଗୋଟେ ରାତିରେ ପାଞ୍ଚ ଛଅ ଜଣଙ୍କ ସହିତ ଗୋଟେ ନିଡ୍ ରଖିବା, ଏସବୁ ଜିନିଷ ଇଟ୍ସ ଟୁ ପେନ୍ଫୁଲ, ଏଇଟା ବହୁତ ଯନ୍ତ୍ରଣାଦାୟକ। କେବଳ ସେଇ ହିଁ କହିପାରିବ ଯିଏ ଏଇ ଜିନିଷଟାକୁ ଅନୁଭବ କରିଥିବ, ଅଙ୍ଗେ ଲିଭେଇଥିବ। ତ ଏଠି ଗୋଟେ କଥା କହି ରଖିବି, କିନ୍ନରମାନଙ୍କୁ ବୁଝିବା ଦରକାର ସେମାନଙ୍କର ରିକ୍ୱାୟାରମେଣ୍ଟକୁ ଫୁଲଫିଲ୍ କରିବା ଦରକାର, ସେମାନେ କ'ଣ ଚାହୁଁଛନ୍ତି, ସେମାନେ କେମିତି ବଞ୍ଚିବେ, କେମିତି ଖାଇବେ, କେମିତି ରହିବେ, ଏସବୁ ଉପରେ ଧ୍ୟାନ ଦିଆଯିବ, ତାହେଲେ ଏଭଳି ପରିସ୍ଥିତି ଦେଖିବାକୁ ପଡ଼ିବନି।